ଟ୍ରେନ ଦେଖନ୍ତୁ ମେମୁ ଟ୍ରେନ ୱାଲଟିଆ ଡିଭିଜନ ର ଟ୍ରେନ ନଥିଲା, ମୋତେ ଯେ ପ୍ରଥମ ଥର ଜଣା ପଡ଼ିଲା, ଗୋଟେ ସେକେଣ୍ଡ ଆଜ୍ଞା, ମମୁର ଯେତେବେଳେ ମୋତେ ଜଣା ପଡ଼ିଲା, ଆମେ ତାକୁ ଆମ ଏଠି ଗୁଣପୁରରେ ସଫାଇ କରିବା ଆରମ୍ଭ କରିଛୁ ହେଲା। ମୁଁ ପ୍ରତ୍ୟେକ 7 ଦିନ ପରେ ତାକୁ ଚେକ୍ କରିବି, ଆମ ଲୋକମାନେ ତାକୁ ଏକ୍ସାମିନ୍ କରିବେ, ଯଦି ଆଉ କିଛି ବେଟର ସଫାଇ ଦରକାର ହବ ଆମେ କରିବୁ ତାକୁ। ଶୁଣନ୍ତୁ, ଗୋଦାବରୀ ଏକ୍ସପ୍ରେସର ସଫିସିଏଣ୍ଟ ଲାଇଭର ଟାଇମ୍ ବିଶାଖାପାଟନମରେ ନଥିଲା, ତେଣୁ ଗୋଦାବରୀ ଏକ୍ସପ୍ରେସ ଆମର ଟ୍ରେନ୍ ବି ନୁହେଁ, ବୁଝିଲେ ତ। ତେଣୁ ଏଇସବୁ ଟ୍ରେନ୍ ଯେଉଁଟା ଅନ୍ୟ ଜୋନ୍ର ଟ୍ରେନ୍ ହେଇଥାଏ, ତାକୁ ଆମକୁ ଅନ୍ୟମାନଙ୍କ ସାଙ୍ଗରେ କଥା ହେବାକୁ ପଡ଼େ, ଏବଂ ତା ପାଇଁ ଯାହା ଯେତିକି ମ୍ୟାଣ୍ଡେଟରୀ ସମୟ ଦରକାର ମେଣ୍ଟେନାନ୍ସ ପାଇଁ, ସେଟା ଦେଲା ପରେ ହିଁ ଏକ୍ସଟେନ୍ସନ୍ ସମ୍ଭବ ହୁଏ। ତା ପାଇଁ ତା ଛଡ଼ା ଯେଉଁଠିକୁ ଯିବ ସିଏ ସେଇଥିପାଇଁ ପାଥ୍ ବି ଥିବା ଦରକାର। କିନ୍ତୁ ଆପଣମାନଙ୍କ ପାଇଁ ଗୋଦାବରୀ ଏକ୍ସଟେନ୍ସନ୍ ଯେବେ ହେବ ହେବ, ଏବେ ତ ଆପଣ କନେକ୍ଟିଭିଟି ତ ଅଛି ବିଶାଖାପଟନମରୁ, ବହୁତ ଗାଡ଼ି କନେକ୍ଟ, ଏଠୁ ଯେଉଁ ଗାଡ଼ି ବିଶାଖାପଟନମ ଅଛି, ଆପଣ ଦିଅନ୍ତୁ ଲେଖିକି, ଆପଣ ଲେଖିକି ଦେଇଥିବେ ଆମେ ତାକୁ ଏକ୍ସାମିନ୍ କରିନେବୁ, ଯଦି ନ ଦେଇଛନ୍ତି ଆପଣ ଲେଖିକି ଦିଅନ୍ତୁ, ଆମେ ଏନି ଟାଇମ୍ ଆରମ୍ଭ, ଯେମିତି କହିଲି ଆପଣ ସପ୍ତାହ ଭିତରେ ବି ଆରମ୍ଭ ହେଇପାରେ, ଆମେ ଆରମ୍ଭ କରିବୁ ଶୀଘ୍ର। ଆପଣ ମୋତେ ଫୋନ୍ କରିକି କହିବେ ଯେ ପ୍ଲାଟଫର୍ମ କାମ ଆରମ୍ଭ ହେଇଗଲା ବୋଲି, ପ୍ଲାଟଫର୍ମ ହାଇଟ୍ ଆମେ ବଢ଼େଇବୁ, ୟାକୁ ମଡେଲ ଷ୍ଟେସନ ବନେଇବା ପାଇଁ, ୟାର ସର୍କୁଲେଟିଂ ଏରିଆ ବାହାରୁ ଲୁକ୍ ବାହାରେ ବେଶୀ ଆପଣଙ୍କର ସେଲ୍ଟର ପ୍ଲାଟଫର୍ମ ସେଲ୍ଟର ଟିକେ ବଢ଼ିବ, ଟିକେ ଲାଇଟିଂ ଇମ୍ପ୍ରୁଭ୍ କରିବୁ, ଗୋଟେ ଭଲ ସୁନ୍ଦର ଷ୍ଟେସନ ଗୋଟେ ବନେଇବୁ, ବ୍ୟସ୍ତ ନାହିଁ, ସେ ବିଶେଷ ଭଙ୍ଗା ଭଙ୍ଗି ଦରକାର ଯେମିତି ନ ହଉ, ଯେହେତୁ ଏଇଟା ପୁରୁଣା ହେରିଟେଜ୍ ବିଲ୍ଡିଂ, ଆମେ ଚେଷ୍ଟା କରିବୁ ତାକୁ ବେଶୀ ଛେଡ଼ଛାଡ଼ ନ କରି କରିବା। ଷ୍ଟେସନର ପ୍ରମୋସନ ଆଜ୍ଞା, ସେତେବେଳେ ଯେତେବେଳେ ଆପଣମାନେ ବେଶୀ ଟିକେଟ୍ କିଣିବେ, ବେଶୀ ଟ୍ରାଭେଲ୍ କରିବେ, ବେଶୀ ଯାତ୍ରୀ ଆସିବେ, ହବ ନିଶ୍ଚିତ, ଇଟ୍ ଇଜ୍ ଏ ପ୍ରୋସେସ୍, ନବାର କିଛି ନାହିଁ। ଆମେ ଯେତେବେଳେ ସୁନ୍ଦରୀକରଣ କରୁଛୁ, ମୁଁ ତ କହିବି ଏଠି ଷ୍ଟେସନ ପାଖରେ ଯେଉଁ ପାର୍କ ଅଛି ଆପଣ ଡେଭଲପ୍ କରନ୍ତୁ, ମୁଁ ଆପଣଙ୍କୁ ମାଗଣା ଯିଏ ଅଛନ୍ତି ଆସନ୍ତୁ, ଷ୍ଟେସନ ଏପ୍ରୋଚକୁ ଯଦି ବ୍ୟୁଟିଫାଏ କରିବାକୁ ଚାହିଁବେ ନିଜ ଖର୍ଚ୍ଚରୁ, ଆମେ ଆମକୁ ପୁରା ପରମିଶନ ଦେବୁ, ତ କରନ୍ତୁ।